गोविंद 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 पदुगळुचि मकरंद से मकरंद पान करी हेळु करिले ब्रज नारी से ब्रज नारीक पयरे मन रहु निरंतरे मन निरंतरे रहु आ कृष्ण बोलि जीव जाऊ ଛୁଆକୁ ସ୍କୁଲ ନେବାକୁ ବାହାରିଲେ ବୋଧେ ତମେମାନେ ସବୁବେଳେ ମୋ ଆଦର୍ଶରେ ଅନୁପ୍ରାଣିତ ହବ କେବେ ହେଲେ ବି କେଉଁ ପର ସ୍ତ୍ରୀ କି ପର ନାରୀକୁ ଆଡ଼ ଆଖିରେ ବି ଅନେଇବ ନାହିଁ କଥାରେ ଅଛି ଥିଲେ ଥାଉ ପଛେ ଗୁଣ ହଜାର ଚରିତ୍ର ନଥିଲେ ସବୁ ଅସାର ତା ଛଡ଼ା ଶାନ୍ତିର ବି ଶେଷ ଇଚ୍ଛା ଥିଲା ତା ପିଲାମାନେ କେମିତି ଚରିତ୍ରବାନ ହେବେ ହଁ ବାପା ମୁଁ ଆପଣଙ୍କ ମାଙ୍କମାନଙ୍କୁ ବଜାଇ ରଖିଲି ଆଡ଼ ଆଖିରେ ଦେଖିବା ତ ଦୂରର କଥା କୌଣସି ଝିଅରୁ ଛାଇ ହଉ ହେଲା ଛୁଆର ସ୍କୁଲ ଟାଇମ୍ ହେଲାଣି ସେ ପୁଣି ଗାଡ଼ି ପାଖରେ ୱେଟ୍ କରୁଛି ଆଗେ ତାକୁ ଛାଡ଼ିଦେଇ ଆସ ବୁଝିଲ ଶାନ୍ତି ତମେ ସିନା ମତେ ଛାଡ଼ିକି ଚାଲିଗଲ ହେଲେ ଯାହା ଦାୟିତ୍ୱ ଦେଇଯାଇଥିଲ ସବୁ ପୁରା କରିଦେଇଛି ବିଜୁର ବାହାଘର ଗୋଟେ ଚରିତ୍ରବାନ ଝିଅ ସାଙ୍ଗରେ କରିବି ପୁରା ଖାଣ୍ଟି ସୁନା ସାବିତ୍ରୀ ବାୟା ବାତୁଳା ରାଣ ଖାଇ କହୁଛି ତମେ ଥିଲାବେଳେ ମୋ ନଜର ଖାଲି ତମ ଉପରେ ଥିଲା ଆଉ ଆଜି ତମେ ନଥିଲା ବେଳେ ବି ମୋ ନଜର ଖାଲି ନଜର କେବଳ ବୁଢା ସେତେବେଳେ ଯୋଉ ନଳୁଆ ଥିଲା ଏବେ ମାଇପ ଛଡ଼ା ହେଲା ପରେ ଆହୁରି 13 ନଳୁଆ ହେଲାଣି ଓହୋ ଶାନ୍ତି ମାଙ୍କଡ ଯେତେ ବୁଢା ହେଲେ କଣ ଗଛ ଛଡ଼ା ଛାଡ଼ିଦବ ଟିକେ ତ ଡେଇଁବ ନା ଓହୋ ଏ ଫଟୋଟା ସାଙ୍ଗରେ କଥା ହେଇକି ଚିଲାବ ସେପଟେ ମୁଁ ବାୟା ବାତୁଳା ଅପେକ୍ଷା କରୁଛି ବାୟା ବାତୁଳା ଇଏ ସବୁବେଳେ ଫୋନ୍ରେ କ'ଣ କରୁଛି ଆଜି ଦେଖିବାକୁ ପଡ଼ିବ ସେତେବେଳୁ ଦେଖୁଛି ଫୋନ୍ରେ ପୁରା ପଶିକି ଅଛ କ'ଣ କରୁଛ ସେ ଫୋନ୍ରେ କିଛି ତ ଜାଣିନ ମୁଁ କ'ଣ କରୁଛି ଖାଲି ରାଗି ରାଗି ହେଉଛ କହିଲେ ତ ଜାଣିବି କ'ଣ କରୁଛ ଆରେ ମୁଁ ପୁରା ପରୀ ମ୍ୟାଚ୍ରେ ଗେମ୍ ଖେଳୁଛି ପରୀ ମ୍ୟାଚ୍ ସେଇଟା କ'ଣ ଆରେ ତମେ ପରୀ ମ୍ୟାଚ୍ ଜାଣିନ ପରୀ ମ୍ୟାଚ୍ ହେଉଛି ବିଶ୍ୱର ସବୁଠୁ 1 ନମ୍ବର ଖେଳ ପ୍ଲାଟଫର୍ମ ଏହା ବିଶ୍ୱର ବଡ଼ ବଡ଼ ସେଲିବ୍ରିଟିମାନଙ୍କ ଦ୍ୱାରା ଭରସା ଏବଂ ବିଶ୍ୱାସ ଯୋଗ୍ୟ ଏହାକୁ ଲୋକମାନେ ଆରାମରେ ବ୍ୟବହାର ମଧ୍ୟ କରିପାରିବେ ଏହା ସବୁଠୁ ସେଫ୍ ଆଣ୍ଡ ସିକ୍ୟୁର ଏହା ସହିତ ଏଥିରେ କ୍ୟାସିନୋ ମଧ୍ୟ ରହିଛି ଯେମିତିକି ଅନ୍ଦର ବାହାର ଲାଇଟନିଂ ରୁଲେଟ୍ ଏବଂ ସ୍ପିନ୍ ଏ ୱିନ୍ ଭଳି ବହୁତ ପ୍ରକାର ଗେମ୍ ଖେଳି ଅନେକ ପ୍ରାଇଜ୍ ଜିତିପାରିବେ ଏସବୁ ଛଡ଼ା ପରୀ ମ୍ୟାଚ୍ ଏକ ଆଶ୍ଚର୍ଯ୍ୟଜନକ ଅଫର୍ ମଧ୍ୟ ଆଣିଛି ଯେଉଁଥିରେ କି ଆପଣମାନେ 5,000 କ୍ୟାସିନୋ ବୋନସ୍ ମଧ୍ୟ ପାଇପାରିବେ ଏବଂ 5,000 ଅଧିକ କ୍ୟାସିନୋ ଗେମ୍ ମଧ୍ୟ ଖେଳିପାରିବେ ଏଠାରେ 24/7 କଷ୍ଟମର ସପୋର୍ଟ ମଧ୍ୟ ରହିଛି ଲୋକାଲ ପେମେଣ୍ଟର ସୁବିଧା ଯୋଗୁଁ ଆପଣମାନେ ବହୁ ଜଲ୍ଦି ଏଥିରେ କ୍ୟାସ୍ ଡିପୋଜିଟ୍ ଏବଂ ୱିଥ୍ଡ୍ର ମଧ୍ୟ କରିପାରିବେ ଏବେ ପରୀ ମ୍ୟାଚ୍ରେ ଡେଲି ଏବଂ ସାପ୍ତାହିକ ଲୟାଲିଟି ପ୍ରୋଗ୍ରାମ୍ ଅଛି ଯାହା ଆପଣଙ୍କୁ ଖେଳିବା ପାଇଁ ପୁରସ୍କାର ଦିଏ ଏବେ ଏହାକୁ ହାତଛଡ଼ା କରନ୍ତୁ ନାହିଁ ଲିଙ୍କ୍ କମେଣ୍ଟ ବକ୍ସରେ ପିନ୍ ହୋଇଛି ଜଲ୍ଦି ଯାଆନ୍ତୁ ଡାଉନଲୋଡ୍ କରି ରେଜିଷ୍ଟର କରନ୍ତୁ ଏବଂ ପ୍ରେଡିକ୍ସନ୍ କରି ବହୁତ ସାରା ଟଙ୍କା ଜିତନ୍ତୁ ମନ ଦେଇକି ପାଠ ପଢ଼ିବୁ ହେଲା ଟିଫିନ୍ ଦେଇଛି ଚୁପଚାପ ମନେ କରି ଖାଇବୁ ସାର୍ଙ୍କୁ ଜମା ବି ହଇରାଣ କରିବୁନି ଜେଜେଙ୍କ ନୀତି ଆଦର୍ଶ ସବୁ ମାନିକି ଚଳିବୁ ପାଣି ବି ଦେବୁ ମନେ କରିକି ଆଉ ହୋମୱାର୍କ ଯାହା ଯାହା ଆସିବ ଘରେ ଆସିକି ଚୁପଚାପ तुझे देखा तो ये...
नीतिवाणी छाड़ पुओ तो उठार बाणी छिड़े सारे सरला एथर जीवा हाँ तमें तो लेट कर चल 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 देहारे देह बाजी कि नाई केमिति कुह गलरे लाजे सफा सफा कहिब कि मते तमको भल लागे मुकेते ये है आम जिंदगी रुसिया चेंज हेले से ना आइटम गुडा भी चेंज हबो रुसिया को कोन चेंज करियो सीधा सीधा त कहबो स्त्री बदले आइ रछ एते रुसिया चेंज करय रछ कहि कि बहाना काई मरछ याडो सीधा आ कोन कहिबी ओहो कळी कर नै बाबा रे आहारे भलो मंद नै जे स्थाने जेमंत मिले अवश्य वयस बढिले पाटी नुआ नुआ स्वाद खजे हेले कोन करिवा भाग्यर विडंबना बळे पिंपुडी कामडुचि टु तळे माने खोली की कोई हवा नहीं एटा परा मनमय दे यूट्यूब चैनल तू रो माने नीचे बुझी जा अच्छा तोर से जो संगटा ताना बरसा ना हां सी इज माय क्लोज फ्रेंड हां जहा कहता मां किंतु गोटे आज बढ़िया साड़ी पिनथिला माने कोला रंग रो साड़ी ता तक पूरा मानुथिला अरे कोला साड़ी कोठी से तो नीलिया साड़ी को नीलिया ब्लाउज पिनथिला कोन लागुथिला सतरे जेंति नालिया गोला ऊपर श्रावण रो वर्षा छिटा इरे बाबा सका गलू कौ पर नारी छाई माड़ूनी घाई फिटे नाई जाए पहुंची गलु घाई कौन फिटेबे सी तो मानचित्र को पूरा आखि आगे मापी अवश्य मो पुर भूगोल भल हो तोर बुझा दरकार ना बयस है ना आपण मैंने शून्य स्थान पूरण कर दिंतु पूरा दस रु दस दे दे ना ना एटा तो भल लगनी अच्छा एटा देखला मते केमती मानिबो बा एटा तो बढ़िया मानिबो नहीं मैडम एउटा आपन को टोटली मानेनी एटा आपन देखन एटा आपन को बढ़िया मानिबो अरे बा तमो चॉइस को तो मानिया को पड़ियो अच्छा किछि लेटेस्ट डिजाइन ना चूड़ी देखियो बा, तो तुमको बढ़िया मानव ना मैडम आपन को ये चूड़ी टोटाली माने यहाँ थोड़ा ट्राए करूँ ये भल माने सतरे बढ़िया मानी तम चॉइस को तो मानवाक पड़ो सब बाहर बेला भी कौटी मुझे चॉइस करी बेकारी कथा तो करनी बुझ ल अच्छा कहिलो मु को कंपनी का काजल यूज करे आई टेस्ट आजो लिपस्टिक सुगा आ परफ्यूम लैवेंडर स्प्रे आ बॉडी स्प्रे रे एनकेच बारे बाबा को तुमको तो सब जणा अच्छा देखिलो हम जोड़ी ता केमती मानछ भलो थिला ला आउट के भलो हि परि ओ नो हो ना ठीक आसो बाहर को आसो कोना दी ठीक पाखो ना दी एबे जड़ी टा केमती लागछ बढ़िया लागछ छोड़ा ससुर पुओ टिकी खिया बग सरपचिया बेतवळिया देखाउ छु कहू छु कोना बढ़िया मानु ओहो जुक्ति करिया बंद कर जल्दी पेमेंट करिके चला ओनली ऑनलाइन मैडम एडा महतर पर आपन को फ्री नियंत भलो मानियो हे वाला अच्छा मते भल लागिला बळिया कि जिंस रखिनो अच्छी अच्छी एटा नियो डामरा काउरु मो भले टिकी खिया बगो बा भाई एटा लगा बढ़िया लागे मनेवर मनेवर संसार देख शरीर देख ईश्वर देख तमर कहिबा कथा तमर कहिबा कथा मु अतीतरे जा करी छी सेईटा करनी मु एबे जा कहू छी सेईटा कर नारी माने पतिव्रता हुवंतु ओ नो पुरुष माने
ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ ନାରୀ ସହ ନାରୀ ନାରୀ ହବ ଛାଡ଼ି ଦିଅନ୍ତୁ। ଯାଇକି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ ହବ ଏବଂ ହବ। ନକଲ କାହିଁ କରୁଛ ସେକି ଦେବି ଧରିକି ପତିବ୍ରତା ଶଳା ଆଜିକାଲିକା ମାଇକିନା ଗୋଟେ ଘଇତା ଥିଲେ ସିନା ପ୍ରତିବ୍ରତା ତାରିଖ ବଦଳିଲା ଭଳିଆ ଘଇତା ବି ବଦଳଉଛନ୍ତି। କେତେଟା ଘଇତା କି ମୋର ତୁ ପୁରା ବାଲେଶ୍ୱରିଆ ଝିଅ ହବେ ନବମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରୁ ସେପଟ ଗାଉଛି ପାଲି ବେଶୀ କଷ୍ଟ୍ୟୁମ୍ ବାଲାଟା କିଏ ଓହୋ କଷ୍ଟ୍ୟୁମ୍ ବାଲା ନୁହେଁ କସ୍ମେଟିକ୍ ବାଲା। ହଁ ସେ କସ୍ମେଟିକ୍ ବାଲାଟା କିଏ ଏବେ ଏମିତି ବେକାରିଆ କଥାବାର୍ତ୍ତା କରିବନି ବୁଝିଲ ସେମାନେ ସବୁ ମୋ ନିଜର ଭାଇ। ଭାଇ ତୋର କେତେଟା ଭାଇ ବେ ସେ ଗୁପଚୁପ ବାଲା ଟେଲର ବାଲା ସେ କ୍ଷୀର ବାଲା ପୁଣି ଏ କସ୍ମେଟିକ୍ ବାଲା ଭାଇ ଲିଷ୍ଟରେ ବୋଧେ ନୂଆ ଆଡ଼୍ ହେଇଛନ୍ତି। ସେମାନେ ସବୁ ମୋର ଖାଲି ଭାଇ ଇଏ ଟିକେ ମୋର କ୍ଲୋଜ୍ ଭାଇ। ହଁ ତୋ ମା ବେଲା ଭାଇ ହେଇଥବ କାହିଁ ତୋ କୋଉ ରାକ୍ଷୀ ପୂର୍ଣ୍ଣିମାରେ ତୋର କୋଉ ଭାଇକୁ ଆସିବାର ଦେଖିନି ସେମାନେ କେହି ଆସନ୍ତିନି ହେଲେ ମୁଁ ତ ଯାଏ ନା ଖୁଚୁରା ବେପାରୀ ପଳେଇଗଲେ କୁଆଡ଼େ ଗଲା ଯାଇଥବ ଧୂପ ଦେଇକି ବହିନି ଆରମ୍ଭ କରି। ଆଚ୍ଛା ଇଏ ନାତି ଟୋକାଟା ତୋ କାରଖାନାର ପ୍ରଡକ୍ଟ ତ ମାନେ କଞ୍ଚାମାଲଟା ତୁ ଯୋଗେଇଛୁ ନା ଆଉ କିଏ ମୋତେ ବି ବେଳେ ବେଳେ ଡାଉଟ୍ ହୁଏ ବାପାଙ୍କ ନକଲ କରୁଛୁ ଭୁଲେଇଗଲା ଶିଖିଦେଲା ରେ ଶାନ୍ତି ଇଏ ଶଳାଟି ମୋ କଞ୍ଚାମାଲର ପ୍ରଡକ୍ଟ ତ ଦେଖ ଗୋବିନ୍ଦଙ୍କର ଗତି ଝୁଲାକୁ ପେଲି ଚାଲିଛନ୍ତି। ଏ ଝୁଲାକୁ ପେଲିବା କଥା ଯୋଉ ବୁଢ଼ାଟି କହିକି ଗଲା ତାର ପ୍ରକୃତ ମାନେ ହଉଛି ସଂସାରର କାହାଣୀଟା କୋଉଆଡ଼େ ଦେଇ ଗତି କରୁଛି ପେଲି ହେଇଯାଉଛି ସେଟା ଭିଡ଼ିଓକୁ ଶେଷ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ ପାରିବେ ଆଉ ଭିୱର୍ସ ମାନେ ତ କହୁଛନ୍ତି ଆଉ ମୁଁ ଆଉ କ'ଣ କହିବି। ହ୍ୟାଲୋ ତମେ ସ୍କୁଲ ପହଞ୍ଚିଗଲଣି କି? ହଁ କେବେଠୁ ତମେ କେତେବେଳେ ଆସିବ କହିଲ? ହଁ ଯେ ହେଲେ ସ୍ତ୍ରୀ ଯିବ ନା ଆଜି ପରା ଆମର ଅଲଗା ପ୍ଲାନ ଥିଲା। ଆଚ୍ଛା ରୁହ ମୁଁ କିଛି ଗୋଟେ ପ୍ଲାନ କରୁଛି। ଆରେ କ'ଣ ପ୍ଲାନ କରିକି ଯିବି କିଛି ବୁଝିପାରୁନି। ହଉ ହଉ ମୁଁ କିଛି ଗୋଟେ ଦେଖୁଛି। ତମେ ଆଗେ କୁହ ନା ନା ତମେ ଆଗେ କୁହ। ମୁଁ କ'ଣ କହୁଥିଲି କି ତମେ ଆଜି ଆଉ ଯାଅନି ମୁଁ ୟାକୁ ସ୍କୁଲ ଛାଡ଼ି ଦେଇକି ଅଫିସ ପଳେଇବି ମୋର ବହୁତ କାମ ଅଛି। ହଁ ହଁ ବଢିଆ ହେଲା ମୋର ବି ଟିକେ ମାର୍କେଟରେ କାମ ଥିଲା ମୁଁ ବି ସେଇ କଥା ହିଁ କହୁଥିଲି। ମୁଁ ବି ସେଇଆ ଚାହୁଁଥିଲି ତମେ ବସୁନ ମାର୍କେଟରେ ଛାଡ଼ିଦେବି ମୁଁ ମୋର ପଳେଇବି ତମେ କାହିଁ ବେକାଟରେ ଟେନସନ ନବ କହିଲ ତମେ ଯାଅ। ୟାର ଏପଟେ କାମ ତାର ସେପଟେ କାମ ମୋର ସିଧା ସିଧା କାମ। ଆରେ ଏ ଭାଇ ଏବା ତୁଳା ଆରେ ବାର ବର୍ଷ ବାର ବାର ବର୍ଷ ଧରି ତୋର ତପସ୍ୟା କରିଛି ଆଜି ମୋତେ ମୋ ତପସ୍ୟାର ଫଳ ଦରକାର ଆଜି ଯେମିତି ମୋ ପିସ୍ତଲରୁ ଭଲରେ ଭଲରେ ଗୁଳି ଫୁଟ। ପ୍ରେମ ଚୈତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ ପ୍ରେମ ଚୈତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ କି ଜାଣିଥିଲା ହବ ଏମିତି ଦିନେ ଘଡ଼ି କି ଘଡ଼ି ତ ଖାଲି ପଡ଼ିବ ମନେ ଜାଣିଥିଲା ହବ ଏମିତି ଦିନେ ଘଡ଼ି କି ଘଡ଼ି ତ ଖାଲି ପଡ଼ିବ ମନେ ଏଇଠି କୋଉଠି ଲାଗୁଛ ତମେ ଅଛ ମୁହାମୁହିଁ ଦେଖ।
कहले मुहा पति दौच किछि दूर गले काई बुली बुली जाउच मुहा मुही देखा हेले इशारा रे कहुच गोटी बुली मन मोर दोहले दौच तमको देखा करिया पई हेई गलेनी पूरा व्याकुल गरम रे बही गलानी मो झाळ नाळ ତମେ ନୁହେଁ ଦୁର୍ବଳ ତମେ ଆମର ମାଟି ଖୋଳା ଲଙ୍ଗଳ କିଛି ରଖିବନି ସଫା କରିଦବ ଗୋଟେ ବି ଘାସ ବାଡ଼ଙ୍ଗା ରହିବନି ତମ ହାତଟା ଟିକେ ମୋ କାନ୍ଧ ଉପରେ ପକଉନୁ ଆମ ବେଳକୁ ଗୀତ ସରିଗଲା ରାମପୁଡି ଦେଲା ଲୋଡ଼ି ବଦଳେଇ ଦେଲ ନା କଣ ସେ ସାର୍ଟ ଟିକେ ଅଣ୍ଟା ପାଖ ଚିରି ଯାଇଥିଲା ସାନପୁର ସାର୍ଟକୁ ପିନ୍ଧି ଦେଇଛି ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ମାଗିଆ ଲାଗିଲେ ସୁନ୍ଦର ଦେଖାଯାଏ ନଜର ଟୋଟାଲି ହଟୁ ନାହିଁ କାଲି ଭିଡିଓ କଲ୍ଟା କଲ ଯାହା କହିଲେ କରିବା ପାଇଁ ସେଟା କଲନି ଲାଭ କ'ଣ କହିଲ ରାଗିଛି ମୁଁ ରାଗିଛି ତମେ ଏମିତି ରାଗିଲେ କେମିତି ହବ କୁହ ନା ଏବେ ତ ମୁଁ ତମ ପାଖରେ ଅଛି ନା ସେଟା ବି ଠିକ କଥା ରାଗି କିଛି ଲାଭନି ଆଇ ଲଭ ୟୁ ଆଉ କିଛି ନାହିଁ
ଘଟଣା ଯେତେ ଆଗକୁ ବଢିବ ତମ ହାତ ସେତେ ଫୁଲି ଫୁଲି ଯିବ। ଦେଖ ଦେଖ ତମ ହାତକୁ ବଢିଆ ପିନ୍ଧେଇ ଦିଏ। ଦେଖିଲ ଉପର ଧ୍ରୁବ ତାରା ମାନେ କେମିତି ମୋ ଗୁଳି ବିସ୍ଫୋରଣ ଦେଖିବ ବୋଲି ଅନେଇ ବସିଛନ୍ତି। ଆଚ୍ଛା ଏତେ ଦିନ ହେଲାଣି ଆମ ଭିତରେ କିଛି ହେଇନି। ଏତେ ଦିନ ହେଲା କେମିତି ହବ ଯେ ମୁଁ ପୁରା ରିସେଣ୍ଟ ପୁରା ଦେଖାହେଇଛ। ସେଟା ବି ଠିକ କଥା। ତାହେଲେ କ'ଣ କହୁଛ ଡେରି କାହିଁ କରୁଛ ଆଖିଟା ବନ୍ଦ କରୁନ। ହଉ ତମେ ବି ଆଖି ବନ୍ଦ କର। ଏକାନ୍ତ ଜାଗା ଖୋଜୁଥିଲ ପରା, ଆରେ ୟାକୁ ଏକାନ୍ତ ଜାଗା ଆଉ କ'ଣ ମିଳିବ। ବିଶେଷ ସୂଚନା, ଚାନ୍ଦିପୁର ବେଳାଭୂମିରେ ଫଲ୍ସ ଫାୟାରିଂ ହେବାର ଜଣାପଡ଼ିଛି। ତ ସେଠାକାର ପୋଲିସ କର୍ତ୍ତୃପକ୍ଷ ଜାଗାକୁ ତଦନ୍ତ ପାଇଁ ଆସୁଛନ୍ତି। ତ ଆପଣ ସମସ୍ତଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ବେଳାଭୂମି ଛାଡ଼ି ଗେଟ୍ ବାହାରକୁ ପଳାଇ ଆସନ୍ତୁ। ଧନ୍ୟବାଦ। ଦିନଟା ଆଜି ବେକାର ଗଲା। ମୁଁ କେତେ ସଜେଇକି ଆସିଥିଲି, ସାନ ବୋହୂଟା ଶାଢ଼ୀ ପିନ୍ଧିଥିଲି, ବଡ ବୋହୂର ଲିପଷ୍ଟିକ, ପଡ଼ିଶା ଘର ଜୋତାଟା ବି ଚୋରି କରି ପିନ୍ଧିଲି, ମୁଡ଼ଟା ପୁରା ଭାଙ୍ଗିଦେଲ। ଆରେ କି ରୂପରଙ୍ଗ ଦେଖେଇଲୁ ରେ, ମୋ ଫାୟାରିଂ କରିବା ଦିନ ପୁରା ପାଗ ବଦଳେଇ ଦେଲୁ। ନାଇଁ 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 ନାଇଁ, ଆଉ ତ ଦୁଆରକୁ ମାଡ଼ିବି ନାହିଁ। ସୁମିତ୍ରା ଆଜି ତାହେଲେ ପଳେଇ ଦିଅ, କାଲି ଘରେ ଦେଖା ହବ। କାଲି ନାତି ଟକା ବି ନଥବ, ପୁଅ ବି ନଥବ, ବୋହୂ ବି ଯାଇଥିବ ଖୁଚୁରା ବେପାର କରିବାକୁ। ତା ମାନେ କାଲି ତମେ ଥିବ, ମୁଁ ଥିବି, ମୁଁ ଥିବି, ତମେ ଥିବ, ବଢିଆ ମଜା ହବ। ମିଶିକି ତ ପୁରା ଏକଦମ କାର୍ଯ୍ୟ ଯୁଦ୍ଧ କରିବା ଆଉ। ଶଳା ମଲା ମଣିଷ କିଛି ଖେଳ ହେଇପାରିଲାନି। ତମେ ଗୋଟେ କାମ କରିବ, କାଲି ପିଲାକୁ ସ୍କୁଲରେ ଛାଡ଼ିକି ଡାଇରେକ୍ଟ ଓୟ ରୁମ୍କୁ ପଳେଇ ଆସିବ, ଆଉ ଏଠିକି ଆସିବନି। ଓୟ ରୁମ୍ ଯିବାନି, ସେ ଯେଉଁ ଆମ ସ୍କୁଲ ଛାତ ଉପରକୁ ପଳେଇବା, ଫାଙ୍କା ଅଛି, ସବୁ ହେଇପାରିବ। ଅଛି ବାସ ବୋଲି ଅଣ୍ଟା ସୁଦ୍ଧା ସବୁ ଛିଣ୍ଡେଇ ଦେବି। ଚାଲ ଜଲ୍ଦିରେ କିଛି ହବନି ହେଲା, ତମେ କାଲି ତମ ଦୋକାନଟା ବାହାରେ ଗୋଟେ ବନ୍ଦ କରିଦେବ, ସେଠି ଆମେ ଏକାନ୍ତରେ ବସିକି ବାର୍ତ୍ତାଳାପ କରିବା, କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ହଁ ହଁ ଠିକ୍ ଠିକ୍ ଠିକ୍, ଚାଲ ବଢ଼ିଆ ଆଜ୍ଞା, ଚାଲ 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 ଚାଲ। ଦିଦି
प्रवचन सुनी तुमठ स्कूल समस्त बहुत गुणगान कर शेषे तुम्हें भी तुम मान रही मु भी खराब है नाती टोकाटा आज मो आखि खुल गला छोट पाटा है आम मान को गोटे उचित शिक्षा देखी गला बिलकुल ता जेजे उपेर जाए आज आम को ये आउ गोटे कुकर मोर बचे ना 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 बचित हुआ जाए आउ मु पिस्तल काढ़ी भी नहीं मु भी अन्य झियो सहित वीडियो कॉल ऑडियो कॉल आउ प्रैंक कॉल माने खराब संपर्क रखी भी नहीं मु भी आउ काकू धर्म भई करबे एबे तू मां ही मार कर्तव्य करबे हो चलो नाती टोका दे फुल लागी चलो चलो सर मोर किसी भूल नहीं सब प्रोडक्शन रो सब किसी तुम मन तो ही सीखी